ଗୋଟେ କଥା ଯେ ବହୁତ ଲୋକ ଓରିଡ୍ ହେଇଯାଉଛନ୍ତି, ଆମେ ଦେଖୁଛୁ ଜଣେ ଆମକୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଜଣେ ଟେକ୍ସଟ କରିଛନ୍ତି, ପ୍ରଣବ ଲେଙ୍କା ପ୍ଲିଜ୍ ସାର୍ ପ୍ରେସ୍କ୍ରାଇବ୍ ଫର୍ ବେଟର୍ ଅର୍ଗାନିକ୍ ପ୍ରୋଟିନ୍। ସାର୍ ସେମିତି କିଛି ଅଛି ପ୍ରୋଟିନ୍? ନର୍ମାଲି ଅର୍ଗାନିକ୍ ପ୍ରୋଟିନ୍ ସେମିତି କିଛି ନାହିଁ, ବଟ୍ ଆମ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ଡାଏଟ୍ ଗୁଡ଼ାକ ଆଜିକାଲି ଆଭେଲେବୁଲ୍ ଅଛି, ଯେଉଁଟାକି ନର୍ମାଲି ଆମେ ଯଦି ୟୁଜ୍ କରିବା ତ ସିଏ ଆମକୁ ସେଟାଇଟି ଦେବ। ସେଟାଇଟି ଦେବ ମାନେ ଆମେ ଗୋଟେ କ୍ୟାଲୋରି ଆମାଉଣ୍ଟଟେ ପାଇବା ଏବଂ ଆମକୁ ବହୁତ ସମୟ ଧରି ଭୋକ ହେବନି। ତ ଗୋଟେ ନର୍ମାଲ ସୁଗର ଲେଭେଲ ଯେଉଁଟାକି ଆମେ ବାରମ୍ବାର ଖାଇବା ଦ୍ୱାରା, ନର୍ମାଲ ଫୁଡ୍ କିମ୍ବା ଇଏ ଦ୍ୱାରା ଆମର ବହୁତ ଗ୍ଲୁକୋଜ୍ ଭେରିଏସନ୍ ହେଇଥାଏ। ଗୋଟେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ଫୁଡ୍ ଖାଇବା ଦ୍ୱାରା ଆମକୁ ଗୋଟେ ପେଟ ଫୁଲ୍ କିମ୍ବା ଭୋକ ବହୁତ ହୁଏନି, ଲମ୍ବା ସମୟ ପାଇଁ ଆମର ଗୋଟେ ସୁଗର କଣ୍ଟ୍ରୋଲ ହେଇଥାଏ। ତ ନର୍ମାଲି ଅର୍ଗାନିକ୍ ପ୍ରୋଟିନ୍ ହଉ କି ଯେଉଁ ବି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ପାଉଡର୍ ଆମେ କିଛିଟା କ୍ଷେତ୍ରରେ ଯେଉଁମାନଙ୍କର ସୁଗର ବହୁତ ଭେରିଏବୁଲ୍ ହେଉଥାଏ ଅର୍ ବ୍ରିଟିଲ୍ ଡାଇବେଟିସ୍ ଥାଏ, ଆମେ ନର୍ମାଲି ପ୍ରେସ୍କ୍ରାଇବ୍ କରିଥାଉ ସେମାନଙ୍କୁ। ଓକେ ସାର୍। ସାର୍ ଆଉ ଜଣେ କଲର୍ ଅଛନ୍ତି, ଜୟନ୍ତ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ। କ'ଣ ପ୍ରଶ୍ନ ରହିଛି? ନମସ୍କାର ସାର୍, ବି ଆପଣଙ୍କୁ ନମସ୍କାର। ନମସ୍କାର ସାର୍, ମୋର ଜାଣିବାର ଥିଲା ମୋର କ୍ରୋନିକ୍ ପାନକ୍ରିଆଟାଇଟିସ୍ 2014 ଅପରେସନ୍ ହେଇଥିଲି ହାଇଦ୍ରାବାଦ ଏସିଏନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ, ଷ୍ଟୋନ୍ ବି ରିମୁଭ୍ କରାହେଇଛି। ତ 3 ମାସ ତଳେ ମୁଁ ଏଚ୍ବିଏମ୍ସି ଟେଷ୍ଟ କରିଥିଲି ଡକ୍ଟର ମୋହନ ଡାଇବେଟିସ୍ ସେଣ୍ଟର ଭୁବନେଶ୍ୱରରେ। ତ ମୋର ଥିଲା 5.8 ଆଉ ଫାଷ୍ଟିଂ ଥିଲା 123। ତ ମୁଁ ମିଷ୍ଟାର୍ଡ ଇନ୍ସୁଲିନ୍ 30/70 ନେଉଛି ସକାଳେ ଆଉ ସନ୍ଧ୍ୟାବେଳେ 6 ୟୁନିଟ୍ ନେଉଛି। ତ ମୋର ଖାଇବା ପିଇବା କାହିଁକି ମୁଁ ବହୁତ କିଛି କଣ୍ଟ୍ରୋଲ କରେ, କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ମୋର ଏଜ୍ 32 ହେଲାଣି, ୱେଟ୍ ଗେନ୍ ମୋର 48ରୁ ଅଧିକା ହେଉନାହିଁ। ତ ତା ପାଇଁ କ'ଣ କରିବି? ଆଉ ମୁଁ ସବୁବେଳେ ନର୍ମାଲ ଖାଇବା ଯେମିତି ବାଜରା ମାଣ୍ଡିଆ ଆଉ ଭାତ ବହୁତ କମ୍ ଖାଏ ସପ୍ତାହ ଭିତରେ। ଆଉ ଆମର ମେନ୍ ହେଉଛି ଆମର ସ୍କିପ୍ ଡ୍ୟୁଟି ସକାଳେ ରାତିରେ ଦ୍ୱିପହରେ। ତ ଏଇ ଅସୁବିଧା ହେଉଛି। ଆଉ କ'ଣ ଓଜନଟା କେମିତି କ'ଣ ଗେନ୍ ହେବ ସେଟା ଟିକେ ଜାଣିବାକୁ ଚାହୁଁଛି। ନା, ନର୍ମାଲି ଆପଣଙ୍କର ହେଉଛି FCPD ଫାଇବ୍ରୋକାଲ୍ସିଫିକ୍ ପାନକ୍ରିଆଟିକ୍ ଡାଇବେଟିସ୍, ଆଉ ଯେଉଁ ଷ୍ଟୋନ୍ ଥିଲା ସେଥିପାଇଁ ଆପଣଙ୍କର କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଇଥିଲା, ଯେଉଁଥିଫଳରେ କି ଆପଣ ଅପରେସନ୍ କରାଇଥିଲେ। ତ ପାନକ୍ରିଆଟିସ୍ରୁ ଆମର ନର୍ମାଲି 3 ହରମୋନ୍ କ୍ଷରିତ ହେଇଥାଏ, ଗୋଟେ ହେଲା ଇନ୍ସୁଲିନ୍, ଯେଉଁଟା ଆପଣଙ୍କର ଯେହେତୁ ବାହାରୁନି ଆମେ ଇନ୍ସୁଲିନ୍ ନେଉଛେ, ତା ସହିତ ଆମର ଖାଦ୍ୟକୁ ହଜମ କରିବା ପାଇଁ ବହୁତ ଗୁଡ଼ାଏ ହରମୋନ୍ ପାନକ୍ରିଆଜ୍ରୁ ବାହାରିଥାଏ। ତ ମୁଁ ବୋଧେ ଭାବୁଛି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆପଣଙ୍କୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଗୁଡ଼ାକ ରିପ୍ଲେସମେଣ୍ଟ କରିବାକୁ ରହିବ, ଯିଏକି ଆପଣ ଯାହା ଖାଉଛନ୍ତି ତାକୁ ହଜମ କରିବାରେ ସାହାଯ୍ୟ କରିବ। ନଚେତ୍ ଆମର ଖାଲି ସୁଗର କଣ୍ଟ୍ରୋଲ ହେଲେ ଯେଉଁ ଖାଦ୍ୟ ଆମେ ଖାଉଛେ ସେଇଟା ନର୍ମାଲି ପାନକ୍ରିଆଟାଇଟିସ୍ ପେସେଣ୍ଟମାନଙ୍କର ଝାଡ଼ା ଦ୍ୱାରରେ ପଳେଇ ଯାଇଥାଏ। ତ ଇନ୍ସୁଲିନ୍ ସହିତ ଯଦି ଆପଣ ଡାଇଜେଷ୍ଟିଭ୍ ଏନ୍ଜାଇମ୍ଟାକୁ ଆପଣ ବ୍ୟବହାର କରିବେ ଡକ୍ଟରଙ୍କ ପରାମର୍ଶରେ, ମୁଁ ଭାବୁଛି କିଛିଟା ୱେଟ୍ ଗେନ୍ ଆପଣଙ୍କର ଡେଫିନେଟଲି ହେବ, କାହିଁକିନା ଆପଣଙ୍କର ରୋଗରେ ହିଁ ଆପଣଙ୍କର ୱେଟ୍ ଲସ୍ର କାରଣଟା ଲୁଚିକି ରହିଛି।